ଆପଣମାନେ ଘଟଗାଁ ଘଟଣା ବିଷୟରେ ସବୁ ଜାଣିଥିବେ। 10 ଦିନ ହେଲା ସେ ପୁଲିସ ଅଧିକାରୀ ନିଖୋଜ ଥିଲେ। ଏକଥା ଆପଣ ହୁଏତ ଖବରରେ ଏତେ ଦେଖିନଥିବେ। କାହିଁକି? ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଖବରରେ ସେତିକି ଆସିନାହିଁ ସେ ଖବର। ମିଡ଼ିଆ ବାଲା ତ ଆମର ସେ ଶ୍ରୀମୟୀ କାହାକୁ ଧୃତରାଷ୍ଟ୍ର କହିଲେ, କାହାକୁ କର୍ଣ୍ଣ କହିଲେ, କାହାକୁ ଅର୍ଜୁନ କହିଲେ। ସେ କାହିଁକି କହିଲା, ସେ କେଉଁ ଉଦ୍ଦେଶ୍ୟରେ କହିଲା, ସେ କେତେବେଳେ କହିଲା, ଏମିତି ଲଗେଇ ରଖିଛନ୍ତି। ସାର ଅଭାବ, ତାର ଖବର ନାହିଁ, ତାର ଭିଡ଼ିଓ ହିଁ ଦେଖୁନାହାନ୍ତି। କେବଳ ଗୋଟେ ଦୁଇଟା ଗଣମାଧ୍ୟମକୁ ଛାଡ଼ିକି ଆମର ଯେଉଁ ନମ୍ବର 1 ଗଣମାଧ୍ୟମ କହି ହେଉଛି, ତାଙ୍କର ଟ୍ୟାଗଲାଇନ୍ ଆପଣ ଖୋଲିକି ଦେଖନ୍ତୁ, ନାହିଁ ସେ ସବୁ ସମସ୍ୟା କିଛି। କ'ଣ କୁହାଯିବ ଏଇଟାକୁ?